ଗଛ ସବୁ ଭାଙ୍ଗିଗଲା। ଆମେ ସ୍କୁଲର ପ୍ରାକ୍ତନ ଛାତ୍ର ଆଉ ସବୁଯାକ ମିଶିକି କ'ଣ କରୁଛୁ ନା ଏଇ ମଞ୍ଜିକୁ ପକାଉଛୁ ତାଳମଞ୍ଜି। ତାଳମଞ୍ଜି ଆମ ପାଖରେ କାରଣ ହେଉଛି ଏ ତାଳମଞ୍ଜିରୁ ମଞ୍ଜି ଆଗକୁ ବି ଖାଇବିନି, ଏ ତଳକୁ ଯିବ 5 ଫୁଟ ଖଣ୍ଡେ ଆଗ ତାର ତାର ଆଗ ଚେର ଯିବ, ତାପରେ ତାଳ ଖଜୁର ବାଇଗଣରୁ ବର ପୁସ୍ତ ତାପରେ ଲିମ୍ବ ତାପରେ ବେଲ ତାଳ ଏସବୁ ବାୟୁମଣ୍ଡଳ ଅନେକ ପ୍ରକାର ବହୁତ ପ୍ରକାରରେ ବହୁତ ପରିମାଣରେ ଅମ୍ଳଜାନ ଯୋଗିଥାଏ। ତେଣୁ ଆମେ ବେଳାଭୂମି ଉଚ୍ଚବିଦ୍ୟାଳୟ ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏ ବୃକ୍ଷରୋପଣ କରୁଛୁ। ପ୍ରାୟ ଆମେ ଦେବୀଗୁଡ଼ିଆ ମନରୁ କେଳୁ ମହାପୁର ଫୁଟି ଚାଲିଛୁ ଆଉ ଏମିତି ଆମେ ପ୍ରତିବର୍ଷ 5 ବର୍ଷ 5000 ବେଲ ତାପରେ ହେଉଛି ଲିମ୍ବ ତାଳ ଏସବୁ ପକାଉଛୁ। ତେଣୁ ବେଶୀ ହେଉଛି ତାଳ ଆଉ ଖଜୁରୀ ଏହାକୁ ବେଶୀ ପକାଉଛୁ, କାରଣ ଏହାକୁ ଗୁରୁବେ ହେଇଯାଉନି। ସୁନାଇ ମନ୍ଦିର ଆମର ପଡ଼ିଛି, ସୁନାଇ ମନ୍ଦିର ପଡ଼ିବା କାରଣ ହେଉଛି ଆମ ଆମ ଲୋକମାନଙ୍କୁ ରକ୍ଷା କରିବ, ତାପରେ ବନ୍ଧ ସୁରକ୍ଷା ହେବ, ତାପରେ ଭୁଟିଆ କ୍ଷୟ ହେବନି, ଏ ପ୍ରକାର କରିଚାଲିଛୁ ଆଉ। ବେଳାଭୂମି ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ମୁଁ। ପ୍ରାୟ ଆମର 1999 ବାତ୍ୟାଠାରୁ ଅନେକ ଗଛ ଗୁଛ ଭାଗି ହେଇଥିଲା। ଆମ ବେଳାଭୂମି ଉଚ୍ଚ ବିଦ୍ୟାଳୟ ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରାୟ ଆମେ ସମୁଦ୍ର ଉତ୍କ୍ଷେପଣ କରୁଛୁ। ଆମର ବିଦ୍ୟାଳୟ ହେଉଛି ବୃକ୍ଷ ରକ୍ଷିତ ରଖିତ, ତେଣୁ ବୃକ୍ଷକୁ ଯଦି ଆମେ ରଖିବା ତାହେଲେ ବୃକ୍ଷ ଆମକୁ ରଖିବ। ତେଣୁ ଆମେ ପ୍ରାୟ ବାୟୁମଣ୍ଡଳ ଯେଉଁ ବର୍ତ୍ତମାନ ତାତୁଛି ଅମ୍ଳଜାନ ନାହିଁ, କୋଭିଡ଼ ମହାମାରୀ ବଡ଼ ଲୋକମାନେ ହଇରାଣ ହେଉଛନ୍ତି, ସେଥିପାଇଁ ବେଲ ତାପରେ ବର ପୁସ୍ତ ତାଳ ଲିମ୍ବ ଏହି ପକ୍ଷକୁ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ, କାରଣ ଏହିଭଳି ବାୟୁମଣ୍ଡଳକୁ ଅନେକ ଅମ୍ଳଜାନ ଯୋଗିଥାଏ। ତେଣୁ ତାଳ ପକାଇବାର କାରଣ ହେଉଛି ଆମର ନା ତାଳ ମଞ୍ଜିଟା ଗୁରୁଗାଇ ପ୍ରାୟ ତା'ର ଚେର 5 ଫୁଟ ତଳକୁ ଯିବ, ତା'ପରେ ମାନେ ଅଙ୍କୁରୁତ୍ମ ଗଛଟା ଭାବିଲେ ତାକୁ ଯେତେ ଗୁରୁଗାଇ ଖାଇଲେ ମଧ୍ୟ ଯିବନି, ତାକୁ କିଏ ହାଣିପାରି ହାରିଲେ ମଧ୍ୟ ମରିବନି। ତାଳର ବେଶୀ ମହତ୍ତ୍ୱ ହେଉଛି କ'ଣ ନା ତାଳର କଠା ପକାଇଥିଲେ କ'ଣ ନା ତାଳ ଶୀଘ୍ର ବଢ଼ିବ ଆଉ ତା'ର ମୂଳରୁ ଶେଷ ପର୍ଯ୍ୟନ୍ତ ଶକ୍ତ ରହେ, ଏବଂ ତା'ର ଯେଉଁ ତାଳ ମଞ୍ଜି ହେଲେ ତାକୁ ରସ କରି ପିଲକ ପିଠା ଖାଆନ୍ତି, ତା'ପରେ ତାଳ ବରଡ଼ାରେ ପଟି ହୁଏ ପକ୍ଷିଆ ହୁଏ ଗରିବ ଲୋକମାନେ ଖର୍ଚ୍ଚ ଭର କରନ୍ତି। ଆଉ ତାଳର ଯେଉଁ ହେଉଛି ଗୋଟେ ଲଭ ଗଛ, ତା'ର ଗଣ୍ଡି ଏତେ ଟାଣ ଲୋକମାନେ ଘରରେ ଉରା କରନ୍ତି ଏବଂ ଶ୍ରେଣୀ କରନ୍ତି, ତା'ପରେ ଖୁଟ ମଧ୍ୟ କରନ୍ତି, ସେଥିପାଇଁ ଆମେ ତାଳଟା ପକାଉଛୁ। ଏବଂ ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁ ଆମର ସମସ୍ତ ବୃକ୍ଷରୋପଣ ସାହାଯ୍ୟ କର, ଆମର କେମିତି ସବୁଜ ବଳେ ସବୁଆଡ଼େ ସୃଷ୍ଟି ହେଉ, ତେଣୁ ଏହାଦ୍ୱାରା ଆମର ଦେଶ ସୁରକ୍ଷା ହେବ ଆଉ ଦେଶ ରହିବ।